ହଜି ଯାଇଛି ମଣିଷ ପଣିଆ, କୁସଂସ୍କାରର ଅନ୍ଧାରରେ ବାଟବଣା ହୋଇଛି ଜୀବନ। କୁଷ୍ଠରୋଗ ସନ୍ଦେହରେ ସମାଜ ବାସନ୍ଦ କରିଛି, ଆଉ ମୁହଁ ମୋଡ଼ି ଦେଇଛି ଜନ୍ମକଲା ପୁଅ। ସବୁ ଥାଇ ବି ପରିଣତ ବୟସରେ ଏକଦମ ନିଶ୍ୱ ସାଜିଛି ବୁଢ଼ୀମା। ପୁଅ ବୋହୁ ଘରୁ ତଡ଼ି ଦେବା ପରେ ପାଣି ପାଇପ୍ ଭିତରେ କଟୁଛି ଜୀବନ। ନବରଙ୍ଗପୁର ନନ୍ଦହାଣ୍ଡି ବ୍ଲକ ବି ମାଳିଗୁଡ଼ା ଗାଁର 8 ନମ୍ବର ୱାର୍ଡରେ ରହୁଥିବା କମଳା ବିନ୍ଧାଣୀ 6 ବର୍ଷ ତଳେ ନିଜ ସ୍ୱାମୀଙ୍କୁ ହରାଇଥିଲେ। ପୁଅ ବୋହୂଙ୍କ ସହ ଏକାଠି ରହୁଥିବା ବେଳେ ହଠାତ୍ ବଦଳିଗଲା ଜୀବନର ଗତି। ଦିନେ ଚାଲୁଥିବା ବେଳେ ଝୁଣ୍ଟି ପଡ଼ିବାରୁ କମଳାଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଚିକିତ୍ସା ଅଭାବ ଯୋଗୁଁ ପରବର୍ତ୍ତୀ ସମୟରେ ଆଙ୍ଗୁଠି ପୁଜ ହୋଇ ଛିଣ୍ଡିଗଲା। ବାସ୍, ଏହାପରେ କମଳାଙ୍କୁ ବିନା ଡାକ୍ତରୀ ରିପୋର୍ଟରେ କୁଷ୍ଠରୋଗୀ ବୋଲି ଆଖ୍ୟା ଦେଇଦେଲେ ଗାଁ ସମାଜ। ବାସନ୍ଦ କରିଦେଲେ ପରିବାର ବନ୍ଧୁ ଓ ଗାଁ ଲୋକେ, ପୁଅ ବୋହୂ ବି ଘରୁ ତଡ଼ିଦେଲେ। ଅନ୍ୟ ରାସ୍ତା ନଥିବାରୁ ଗାଁ ମୁଣ୍ଡର ଏହି ଭଙ୍ଗା ପାଣି ପାଇପ୍କୁ ଆଶ୍ରୟସ୍ଥଳୀ କରିଛନ୍ତି କମଳା। ଏବେ ମୁଣ୍ଡାଙ୍ଗରେ ଏକା ବୋଲି ନଲାରେ ରହୁଛି କରିବ ମନ, ମୁଇଁ ବୁଝିବି ନାହିଁ, ମୁଇଁ ତ ଜାଣିବି ନାହିଁ, ମୁଇଁ ତ କିଛି କରିବି ନାହିଁ ଆଜ୍ଞା। ଫେରାଇ ଦେଲା ବୋଲୁଛୁ କାଇଦେଲେ ସେ କେମିତି କରିବି, ମନ ବିଚାର କଲା, ରୋଗ ଧରିଲ, ଫୋଗ ବସିଲ, ତାକେ ଜାତିରେ ମିଶାଇଲା ନାହିଁ, କିଛି କରିଲା ନାହିଁ, ଫେରିବୁ ମୋକେ ଜାତି ମିଶାଇଲା ନାହିଁ, ଓ ଜାତିରେ ମୁଖ ପକାଇ କରି ଇ ନଲା ଭିତରେ ମୁଇଁ ତପ୍ କରିବି ଯେ କୁଷ୍ଠ ରୋଗ ବୋଲିକରି କହିଥିଲା, କୁଷ୍ଠ ରୋଗ ଧରିଲା ବୋଲିକରି ମୋ କେତେ ଦୂରକେ ମତ ବିକିଲା, ମତ ବିକିଲା, ତାକୁ ଦେବୁ ନାହିଁ, ଖାଇବାକୁ ଦେବୁ ନାହିଁ, ଶୋଇବାକୁ ଦେବୁ ନାହିଁ, ଜାଗା ମଧ୍ୟ ଦେବୁ ନାହିଁ ବୋଲିଲା। ସେ ସରକାର ମୋକେ ଏକନ ଲଗେଇ ବାନ୍ଧି ଦେବ, ସେ ମନ କରି ସେ ବାନ୍ଧିଦେବ, ଇ ପାଖେ ମିଶା ମୋତେ ବାନ୍ଧିଦେବ, ମୁଇଁ ସେଠି ରହିଯିବି, ମୁଇଁ କାହାକେ ଜଣକୁ ଡାକିବି ନାହିଁ, ଏକଲା ତିରି ନାରୀରେ ଯିବି, ତିରି ତାରୁ ମୁଇଁ ଯେତେ ମିଳିଗଲେ ଖାଇଥିବି, ନ ମିଳିଲେ ମୋତେ ସେ ପିଲା ମୁଇଁ ତକ ଦେବି ନାହିଁ, ତକ ଘରରୁ ଫୁରାଇବି ନାହିଁ, ସେ ବୋଲୁଥିଲା। ନାଇଁ ତ ବୋଲୁଥିଲା, କାଟି ତ ଦେଲା, ଆରେ ତେବେ ମୁଇଁ ତୁମ ପଡ଼ିଦେଲି, ଦେବେ ନା ନ ଦେବେ, ମୁଇଁ ଚିମିଡ଼ାଇ ଦେବି, କେତେ ଡାଡ଼ା ହେବି, ମୁଇଁ କଲ୍ କଲେବି ବୋଲିକରି ମୁଇଁ କହି ଏଲା ବେ ବୁତେ ଦିନ ଆସେ ମୋକେ ଘର ନିଏ ପିଲା ବୁହାରି, ତାର ତିନିଟା ଚିପ ଆରି ସେମାନେ ଆଣ୍ଡ ରାତିରି ଏମିତି କରି ସେମାନେ 5 ଜଣ ମୋର ସାଙ୍ଗେ 6 ଜଣ ରହିଲୁ, ମୋକେ ଇ କୁଷ୍ଠ ରୋଗ ବୋଲିଥିଲେ, ଆରି ମୋତେ ଫେରାଇ ଦେଲେ, ଏତେ ଏକା ଅଛି ବୋଲି ଲେଖେ ଇ ସାର ଭିତରେ ଏକା ଅଛି, ନଲା ଭିତରେ ଏକା ଅଛି, ମୋକେ ଖାଇବାକୁ ଦେଲେ ହେବ, ଶୋଇବାକୁ ଦେବାର ଅଛେ, ଘର ଦେବାର ଅଛେ, କୁଡ଼ିଆ ଦେବାର ଅଛେ, ତ ମୁଇଁ ମିଶା ରହିପାରିବି, ନହେଲେ ଆରି ନ ଦେଲେ ଆରି ଘର ଜାଗା ନାଇଁ ଦେଲେ ଆରି ପଳାଇବା କୁ ବାଟିକି କୁ ବାଟିକି। 2 ଟଙ୍କିଆ ସରକାରୀ ଚାଉଳ ସହ ମଧୁବାବୁ ପେନ୍ସନ୍ ଯୋଜନାରେ ଯାହା ଯେତେ ମିଳୁଛି ସେତିକିରେ କମଳା ଚଳୁଛନ୍ତି। କମଳାଙ୍କର ଏହି ଅସହାୟତା ସମ୍ପର୍କରେ ୱାର୍ଡ ମେମ୍ବରଙ୍କଠାରୁ ନେଇ ପଞ୍ଚାୟତ ଅଧିକାରୀ ସମସ୍ତେ ଜାଣିଛନ୍ତି, କିନ୍ତୁ ଚୁପ୍ ବସିଛନ୍ତି। ତେବେ ତାଙ୍କର ପିଲା କହିଲା, ନାହିଁ ତତେ କୁଷ୍ଠ ରୋଗ ହେଇଛି ବୋଲିକରି ମୋର ସାହିର ଲୋକ କହିଲେ, ମା ତୁଇ ମୋର ଘରେ ରା ନାହିଁ, ତୁଇ କେଉଁଠି ମିଶା ଯାଇକରି ରହିଯା ବୋଲିକରି ତାର ପୁଅ କହିଲା, କହିଲାରୁ ସେ ବୁଢ଼ି ଆସିକରି ଏଠି ରହିଯାଇଛି ଏ ନଳା ଭିତରେ, ନଳା ଭିତରେ ହେଲାଣି ଆଜ୍ଞା ଗୋଟେ ମାସେ ଛେଲରେ ହେଇଗଲା, ଏଇ ବର୍ଷା ଦିନଟି ଆଇଲା ଚୈତ ମାସରୁ ଇଆଡ଼େ ସିଆଡ଼େ ଯାଇକରି ରହିଥିଲେ ଆଗା ଖରାଦିନୁ, ବର୍ଷା ହେଲାକୁ ନଳା ଭିତରେ ପୁରିଦେଲା, ଆହୁରି ସାହି ବାସିନ୍ଦା କହୁଛୁ ଆଗା କହିଲେ ମିଶା ଆମର କଥା କେଉଁଟା ଛଳିଲା ନାହିଁ, ଆହୁରି ତା ଆଗକୁ କହିଲେ ଏ ମାନିବ ନାହିଁ କି ସେ ପୁଅକୁ କହିଲେ, ପିଲା ତ ତାକୁ ତଡ଼ିଦେଲା ଭଲ ହେଲେ ତାଙ୍କୁ କହିଲା ଯେ ତୁଇ ଯେଉଁଠି ହେଉଛୁ ସିଟି ମିଶା ନାହିଁ ବୋଲେ ତୋର ତୋର ବାପା ମାଆ ଘରକୁ ସିଟି ମିଶା ପଳା ବୋଲିକରି କହିଲେ, ତୋତେ ତ କୁଷ୍ଠ ରୋଗ ହେଇଛି ତୁଇ ରା ନାହିଁ ଆମର ସାହି ଭିତରେ ସମାଜ ଭିତରେ ଥୋଡ଼ିଦେଲେ। ଆଉ ଏ ନଳାରେ ଯେ ରହୁଛି ସେ କମଳା ବିନ୍ଧାଣୀ,
ତାକୁ କୁଷ୍ଠରୋଗ ହେଇଛି ସବୁ ଜାଣିଲେ, ତାଙ୍କର ଘର ଲୋକ ଜାଣିଲେ, ଗାଁବାଲା ଜାଣିଲେ, ସବୁ ଜାଣିଲେ, ତାକୁ କହିଲେ ତୁ ଯା ମେଡ଼ିସିନ୍ ଖାଇବୁ, ନରଙ୍ଗପୁର ହସ୍ପିଟାଲରେ ଯା, କେତେ କେତେ ରୋଗୀ ଅଛନ୍ତି ସେଠି ଭଲ ହେଉଛନ୍ତି, ତାପରେ ଆଇବୁ ବୋଇଲେ। ଏ ବୋଇଲା ମୋତେ କି ରୋଗ ହେଇଛି, ମୁଇଁ କାହିଁକି ଯିବି, ମୋତେ ଦରକାର ନାହିଁ ବୋଇଲା। ଯଦି ଯିବି ନାହିଁ ବୋଲେ ତୁ ଆମର ଘରେ ରହିବା ଦରକାର ନାହିଁ, ଯା କୁଆଡ଼େ ଯାଉଛୁ ଯା ବୋଇଲେ। ତାଙ୍କର ପରିବାର କହିଲେ, ତାର ପୁଅ କହିଲା, ତାର ଅର୍ଡ଼ର କହିଲା, ସବୁ କହିଲେ। ତାପରେ ଏ ନଳାରେ ରହୁଛି ଆଉ, ନା ଆଜ୍ଞା କିଛି କରୁନୁ, କହିଲାରୁ ତ ବୁଝିଲା ନାହିଁ, ଆଉ କରିବୁ କ'ଣ, ନରପୁର ଯାଇଥିଲେ ସିନା କ'ଣ କରିଥାନ୍ତୁ, କିଛି କରିଥାନ୍ତୁ। ନାଇଁ ଆଜ୍ଞା, ତାକୁ ତ ନରପୁର ଯିବା ପାଇଁ କହିଲୁ ଆଜ୍ଞା, ଗଲେ ତ ସେ ତ ମୁଁ ଯିବି ନାହିଁ, ମୋତେ କିଛି ହେଇଛି, ମୁଁ ଯିବି କାହିଁକି ଯିବି ବୋଲୁଛି ସେ। ଆମର ପଞ୍ଚାୟତର କଥା ବଡ଼ ଅସୁବିଧା ଆଜ୍ଞା, କହିଲେ ଭଲ ନାହିଁ, ବୁଝିଲେ କି, କାହାକୁ ଆସୁଛି, କାହାକୁ ଦେଉଛନ୍ତି, କ'ଣ କହୁଛନ୍ତି ତାଙ୍କୁ ଜଣା, ସେଇଟା ଏମିତି ଗୋଟେ ଅସୁବିଧା ଅଛନ୍ତି ଆଜ୍ଞା, ତାଙ୍କର ପାଇଁ ଗୋଟେ କ'ଣ ବ୍ୟବସ୍ଥା କର ବୋଲି କହିବି। ଦିଗହରା ହୋଇଛି ଆଧୁନିକତା, ଆଉ ତୁଣ୍ଡି ବାନ୍ଧି ବସିଛି ମଣିଷ ପଣିଆ। ସ୍ଥାନୀୟ ପଞ୍ଚାୟତ, ବ୍ଲକ ଅଧିକାରୀ ଓ ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବାରୁ କଙ୍ଗାରୁ କୋର୍ଟର ସାମାଜିକ ବାସନ୍ଦରେ ସତ୍ତା ହରାଇଛି କମଳାଙ୍କ ମୌଳିକ ଅଧିକାର। ନବରଙ୍ଗପୁରରୁ ନବଘନ ବିଷୋଇଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।